ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯଦି ଆପଣ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାର କାରଣ ଘରର ମୁଖ୍ୟ ଦ୍ୱାରର ବାସ୍ତୁ ଦୋଷ ଥାଇପାରେ। କାରଣ ଘରର ମୁଖ୍ୟ ଦ୍ୱାରରୁ ହିଁ ଘରକୁ ଶକ୍ତି ଏବଂ ସକାରାତ୍ମକତା ପ୍ରବେଶ କରେ। ଏପରି ପରିସ୍ଥିତିରେ ଯଦି ଘରର ମୁଖ୍ୟ ଦ୍ୱାରର ବାସ୍ତୁ ଖରାପ ଥାଏ, ତେବେ ଅନେକ ପ୍ରୟାସ ପରେ ମଧ୍ୟ ଆପଣଙ୍କ ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବେ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ ଘରର ମୁଖ୍ୟ ଦ୍ୱାରରେ ଆପଣଙ୍କୁ କ'ଣ ଲଗାଇବା ଉଚିତ, ଯାହା ଦ୍ୱାରା ଆପଣଙ୍କ ଜୀବନରେ ଧନ ଏବଂ ସୁଖର ବର୍ଷା ହେବ। ତମ୍ବା ସୂର୍ଯ୍ୟ। ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ତମ୍ବାର ଏକ ସୂର୍ଯ୍ୟ ଲଗାନ୍ତି, ତେବେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ଦୂର ହେବାକୁ ଲାଗିବ। ତମ୍ବା ସୂର୍ଯ୍ୟ ଆପଣଙ୍କ ଘରେ ସକାରାତ୍ମକତା ମଧ୍ୟ ଆଣିବ। ଏହା ସହିତ ଘରର ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗଣେଶ ମୂର୍ତ୍ତି। ଗଣେଶ ଭଗବାନଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଇଥାଏ। ତେଣୁ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କ ମୂର୍ତ୍ତି କିମ୍ବା ଚିତ୍ର ଲଗାନ୍ତି, ତେବେ ଆପଣଙ୍କ ଜୀବନରୁ ସବୁ ବାଧା ବିଘ୍ନ ଦୂରେଇଯିବ। ଏହା ସହିତ ଆପଣଙ୍କ କ୍ୟାରିୟର ଏବଂ ସାମାଜିକ ସ୍ତରରେ ମଧ୍ୟ ସଫଳତା ମିଳିବ। ଶମି ଗଛ। ଧାର୍ମିକ ବିଶ୍ୱାସ ଅନୁସାରେ ଶମି ଗଛ ଆପଣଙ୍କ ଜୀବନରୁ ନକାରାତ୍ମକ ଶକ୍ତିକୁ ଦୂରେଇ ରଖେ। ତେଣୁ ଆପଣ ଘରର ମୁଖ୍ୟ ଦ୍ୱାର ପାଖରେ ଶମି ଗଛ ମଧ୍ୟ ଲଗାଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘର ସମୃଦ୍ଧି ଆସିଥାଏ ଏବଂ ଜୀବନ ସୁଗମ ଭାବରେ ଚାଲିଥାଏ। ସ୍ୱସ୍ତିକ ଚିହ୍ନ। ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇ ଆପଣ ଲାଭ ମଧ୍ୟ ପାଇପାରିବେ। ଘରର ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇବା ଦ୍ୱାରା କେବଳ ଆପଣ ନୁହନ୍ତି, ବରଂ ପରିବାରର ସଦସ୍ୟମାନେ ମଧ୍ୟ ପ୍ରଗତି ପଥରେ ଆଗକୁ ବଢ଼ିଥାନ୍ତି। ଏହି ଭୁଲଗୁଡ଼ିକ କରନ୍ତୁ ନାହିଁ। ଆପଣ କେବେ ବି ମୁଖ୍ୟ ଦ୍ୱାର ପାଖରେ ଜୋତା ଏବଂ ଚପଲ ରଖିବା ଉଚିତ ନୁହେଁ ଏବଂ ଏହି ସ୍ଥାନକୁ ଅନ୍ଧାର ମଧ୍ୟ ରଖିବା ଉଚିତ ନୁହେଁ। ଆପଣଙ୍କୁ ଘରର ମୁଖ୍ୟ ଦ୍ୱାରରେ ଏକ ବଲ୍ବ ଲଗାଇବା ଉଚିତ। ମୁଖ୍ୟ ଦ୍ୱାର ସମ୍ମୁଖରେ ଡଷ୍ଟବିନ୍ ରଖିବା ମଧ୍ୟ ଉଚିତ ନୁହେଁ। ଆପଣ ସବୁବେଳେ ଘରର ମୁଖ୍ୟ ଦ୍ୱାରକୁ ସଫା ରଖିବାକୁ ଚେଷ୍ଟା କରନ୍ତୁ। ମୁଖ୍ୟ ଦ୍ୱାରରେ ବନ୍ଦନବାର ଲଗାନ୍ତୁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବନ୍ଦନବାର ଲଗାନ୍ତୁ। ବିଶେଷ କରି ଶୁଭ ଏବଂ ଧାର୍ମିକ ଅବସରରେ ଘରର ମୁଖ୍ୟ ଦ୍ୱାରରେ ଚନ୍ଦନବାର ସରି ବନ୍ଦନବାର ଲଗାଇବା ଦ୍ୱାରା ଘରେ ସକାରାତ୍ମକତା ବ୍ୟାପିଥାଏ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।